ବୋଝେଇ ହୋଇଛି ଗଛ। ବିସ୍ତୀର୍ଣ୍ଣ ଅଞ୍ଚଳ ପାଲଟିଛି ସବୁଜିମା। ବିଶାଳକାୟ ଗଛ ସାଙ୍ଗକୁ ବୁଦା ଓ ଲତା ଗୁଲ୍ମର ଘଞ୍ଚତା ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କର୍ମତଲା ପଞ୍ଚାୟତର ଭଣ୍ଡାରବାଞ୍ଚି ଗାଁ ଜଙ୍ଗଲରେ। ଦିନେ ଯେଉଁ ଜଙ୍ଗଲରୁ ସବୁଜିମା ହଜିବାରେ ଲାଗିଥିଲା, ଆଜି ତାହା ପୁଣି ଲେଉଟିଛି। ଗ୍ରାମବାସୀଙ୍କ ସାମୁହିକ ଉଦ୍ୟମ ଫଳରେ ଦେଖିବାକୁ ମିଳୁଛି ଘନଘୋର ଜଙ୍ଗଲ। ବିଗତ 30 ବର୍ଷ ଧରି ଲୋକେ ଠେଙ୍ଗା ପାଳି କରି ଜଙ୍ଗଲର ସୁରକ୍ଷା ଦେଉଥିବାରୁ ପ୍ରଶଂସା କରିଛନ୍ତି ସଇଁତଳା ରେଞ୍ଜର ସଂଘମିତ୍ରା ଭୋଇ। ସଂଘମିତ୍ରା କହିଛନ୍ତି, ଗ୍ରାମବାସୀଙ୍କ ଉଦ୍ୟମ ଫଳରେ ବଢୁଛି ଜଙ୍ଗଲ। ଯେ ହେତିର୍ ଲାଗି ବୋଲିକରି ଆମର୍ ନିକେ ଜଙ୍ଗଲ ନିକେ ବଢୁଛେ। ନେଇ ତ ନେଇକା ଜଣେ ଯୁବାନୀ ବେଲେ ଗୋଟେ ଭଲ୍ ହେଇପାର୍ବା କାଏଁ ଗୋଟେ ଜଙ୍ଗଲଟେ? ସେମାନେ ବହୁତ ଭଲ୍ କାମ କରୁଛନ୍, ଆଉ ଆମର୍ ସାଇଡ଼୍ରୁ ବି ତାଙ୍କମାନଙ୍କୁ ବହୁତ ସପୋର୍ଟ ଅଛେ। କାଣା ବି ଅସୁବିଧା ହେଲେ ବି ଆମେ ନେଇକା ଏବେ ବି ସାହାଯ୍ୟ କରୁଛୁଁ, ତାଙ୍କୁ ଆଗ୍କେ ବି ସାହାଯ୍ୟ କର୍ମୁ। ହାତରେ ଠେଙ୍ଗା ଓ କାନ୍ଧରେ କୁରାଡ଼ି, ଜଙ୍ଗଲ ଭୂଇଁରେ ବୁଲି ବୁଲି ପଇଁତରା ମାରୁଛନ୍ତି ଗ୍ରାମବାସୀ। ଦିନେ ନୁହେଁ କି ମାସେ ନୁହେଁ, 1994 ମସିହାରୁ ଏମିତି ଜଙ୍ଗଲରେ ପାଳି ଦିଆ ଚାଲିଛି। ଖରା ହେଉ କି ବର୍ଷା କିମ୍ବା ଶୀତ, ଋତୁକାଳୀନ ବାଧାକୁ ଖାତିର ନ କରି ଗାଁର ପ୍ରତିଦିନ ଚାରି ପରିବାର ମୁତୟନ ହେଉଛନ୍ତି ଜଙ୍ଗଲ ଜଗିବା କାମରେ। ସକାଳୁ ଜଙ୍ଗଲରେ ପହରା ଦେଇ ସଞ୍ଜରେ ଫେରିବା ବେଳେ ହାତରେ ଥିବା ଠେଙ୍ଗାକୁ ପରବର୍ତ୍ତୀ ପାଳିଥିବା ପରିବାର ନିକଟରେ ପହଞ୍ଚାଇ ଦିଆଯାଏ। ଯେଉଁ ପରିବାର ଠେଙ୍ଗା ପାଏ, ଜାଣିନିଅ ସେ ଆଗାମୀକାଲି ତାକୁ ଜଙ୍ଗଲ ଜଗିବାକୁ ହେବ। ଏଭଳି ନିୟମରେ ଭଣ୍ଡାରବାଞ୍ଚି ଗାଁରେ ଚାଲିଛି ଜଙ୍ଗଲ ସୁରକ୍ଷା। ଜଙ୍ଗଲ ଯୋଗୁଁ ଲାଭ ମିଳୁଥିବାରୁ ବିଗତ 30 ବର୍ଷ ହେଲା ଜଙ୍ଗଲର ରକ୍ଷକ ସାଜିଥିବା କହନ୍ତି ସୁରକ୍ଷାକାରୀ। ଏଇଟା ଜଙ୍ଗଲ ସୁରକ୍ଷା କଲେ ଏଥିରୁ ପରିବେଶଟା ଚେଞ୍ଜ ହେସି, ଆର୍ ଆମେ ଏଇ ପରିବେଶ ଚେଞ୍ଜ ହେବାର୍ ଲାଗି ଆମେ ଜଙ୍ଗଲକେ ସୁରକ୍ଷା ଦେଉଛୁଁ। ତାହିଁରୁ ଜଙ୍ଗଲରୁ ବି ଆମେ ଆଜ୍ଞା କିଛି ଜିନିଷ ବି ପାଇପାରୁଛୁଁ, ଆମର ଘର ଏଇ ବ୍ୟବହାର କରିବା ଲାଗି ବି ଆମେ କରୁଛୁଁ, ଏନ୍ତା ସୁବିଧା ପାଇଛୁଁ। ଏଇଟା ହେବାର ହେଇଗଲାନ ଆଜ୍ଞା, 30 ବର୍ଷ ଖଣ୍ଡେ ହେଇଗଲାନ। ଆମେ ଏତେ ଜୁଗି କରି ଏତେ ପରିଶ୍ରମ କରିକି ନିଆଁ ଦାଉ ଖରା ବର୍ଷା ସବୁରୁ ସୁରକ୍ଷା ଦେଇକରି ଆସିଲେ ବି ଆମକୁ ଜଙ୍ଗଲ ଡିପାର୍ଟମେଣ୍ଟରୁ କୌଣସି ସୁବିଧା ମିଳିନିପାର। ସମସ୍ତଙ୍କୁ ଏଇଟା କରିକି ଜଙ୍ଗଲ ସୁରକ୍ଷା ଦେଉଛେ, ଆରୁ ପ୍ରତିଦିନ 4 ଲୋକ ଲେଖାଏଁ ଆମେ ଗାଁକେ ଜଙ୍ଗଲ ଯୁଗିକିରି ସୁରକ୍ଷା କରୁଛୁ। ଗୋଟେ ଗୋଟେ ଠେଙ୍ଗା କରିଛୁଁ, ସେ ଠେଙ୍ଗା ନେଇକିରି ବେଲ ବୁଲା ଆମର ଡ୍ୟୁଟି ସରିଯିବା, ସେଟା ଆର ଘରକେ ଆମେ ଡେକେ ଦେମୁ, ସେ ଉଠିଲେ ଦେଖ୍ବା କିମ୍ବା ବେଲ ବୁଡ଼ାକେ ସେ ଦେଖ୍ବା ଯେ ଆଜି ମୋର ପାଲି ଆସିଲା। ଅନେକ ପ୍ରକାର ଔଷଧ ଗଛ ବି ଅଛି ଏଇ ଜଙ୍ଗଲରେ, ସେଥିରୁ ବି ବର୍ତ୍ତମାନ ଉପକୃତ ହେଉଛୁଁ। ତେଣୁକରି ଆମେ ଜଙ୍ଗଲକେ ସୁରକ୍ଷା ଦେଉଛୁଁ, ଆମେ ହେ ପ୍ରକାର କରୁ। ସରକାର ଉପରେ ଯଦି ଆମେ ଛାଡ଼ି ଦେତୁ ବୋଲେ ଏଇ ଜଙ୍ଗଲ ଦେଖ୍ବା ଲାଗି ନେଇ ମିଳିଲା। ପାରମ୍ପରିକ ଜଙ୍ଗଲ ପରିଚାଳନା କୌଶଳକୁ ଗ୍ରହଣ କରି ଭଣ୍ଡାରବାଞ୍ଜି ଗ୍ରାମବାସୀ ସୁରକ୍ଷିତ ରଖିପାରିଛନ୍ତି ଜଙ୍ଗଲ ମୂଳକର ଅମାପ ସମ୍ବଳ। ଡିଟ୍ଲାଗଳୁରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।